ନିରଞ୍ଜନ ବିରୋଧ ବଢୁଛି ଅସନ୍ତୋଷ। ପିସିସି ସଭାପତିରୁ ପଦରୁ ହଟାଇବା ପାଇଁ ଜୋର ଧରିଲା ଦାବି। ପୁଣି ନିରଞ୍ଜନଙ୍କ ବିରୋଧରେ ବିଷ ଗାଳିଲେ ଯୁବନେତା ନରେଶ ମହାନ୍ତି। ଅସନ୍ତୋଷ ଇଆରେ ଘିଅ ଢାଳିଲେ ସୁର। ବରଗଡ଼ରେ ଗୋବିନ୍ଦ କୁମ୍ଭାର ହାଜତ ମୃତ୍ୟୁ ମାମଲା, ହାଇକୋର୍ଟରେ ରୁଜୁ ହେଲା ଜନସ୍ୱାର୍ଥ ମାମଲା। ଭାରତୀୟ ବିକାଶ ପରିଷଦ ପକ୍ଷରୁ ମାମଲା ରୁଜୁ। ଘଟଣାର ସିବିଆଇ ତଦନ୍ତ ସହ ମୃତକଙ୍କ ପରିବାରକୁ 50 ଲକ୍ଷ ଟଙ୍କା ଦେବାକୁ ଦାବି। ଗଜପତି ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାରଳାଖେମୁଣ୍ଡରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ସେପଟେ ରାଜ୍ୟରେ ଆୟୁଷ୍ମାନ ଯୋଜନା ଲାଗୁ କରିବାକୁ ପାରଳାଖେମୁଣ୍ଡ ବିଧାୟକ କେ ନାରାୟଣ ରାଓଙ୍କ ନିବେଦନ। ପିପିଲି ନିର୍ବାଚନ ଜିତିବା ପରେ ବିଜେଡି କର୍ମୀଙ୍କ ଉତ୍ପାତ। ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ଘର ଉପରେ ଆକ୍ରମଣ ଅଭିଯୋଗ। ଗତକାଲି 20,000ରୁ ଅଧିକ ଭୋଟରେ ଜିତିଲେ ରୁଦ୍ର ମହାରଥୀ। ବିଜେପି ଦ୍ୱିତୀୟ ଓ ଅମାନ ଥରାଇଲା କଂଗ୍ରେସ, ଯାହାକି ନିରାଶଜନକ ପ୍ରଦର୍ଶନ। ଭବାନୀପାଟଣାରେ ଚାକିରି ନାଁରେ ଠକେଇ ଅଭିଯୋଗ। ପିଙ୍ଗପିନ୍ ସମେତ 6 ଜଣଙ୍କୁ ଗିରଫ କଲା ପୋଲିସ। ସେମାନଙ୍କଠାରୁ 30,000 ଟଙ୍କା ଜବତ ନେଇ ଏସ୍ପିଙ୍କ ସୂଚନା। ଜବ୍ ବଦଳରେ ବନ୍ଦୀ ଭାବେ ଦିଆଯାଉଥିଲା ଜାତକ। ଏବଂ ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ କଲେଜ ଓ ହସ୍ପିଟାଲରେ ଅଘଟଣ। ହସ୍ପିଟାଲ ଛାତରୁ ଖସିଲା କଂକ୍ରିଟ୍। ବଡ଼ ଧରଣର ଦୁର୍ଘଟଣାରୁ ଅଳ୍ପକେ ବଞ୍ଚିଲେ ରୋଗୀ।